ସରସ୍ୱତୀ ପୂଜା ଉପଲକ୍ଷେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ମହିଳାମାନଙ୍କ ଆକାଉଣ୍ଟକୁ ଫେବୃଆରୀ 8 ତାରିଖରେ ଦେବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅଫିସିଆଲି ଡେଟ୍ ଘୋଷଣା କରିଛନ୍ତି, ଯାହାକି ଫେବୃଆରୀ 8 ତାରିଖରେ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଦିଆଯିବ। ତେବେ କେଉଁ ମହିଳାମାନେ 5000 ଟଙ୍କା ସୁଭଦ୍ରା ଯୋଜନା ଅଧୀନରେ ପାଇପାରିବେ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ରାଜ୍ୟ ସରକାରଙ୍କ ତରଫରୁ ଏହି 5000 ଟଙ୍କା ଟ୍ରାନ୍ସଫର କରାଯିବ, ଆପଣମାନେ କେମିତି ଜାଣିପାରିବେ, କେମିତି ଆପଣମାନେ ଚେକ୍ କରିକି ଜାଣିପାରିବେ, ଯାହାକି ଆପଣଙ୍କର ଯେଉଁ ମୋବାଇଲ ରହିଛି, ସେଇ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ଚେକ୍ କରିକି ଜାଣିପାରିବେ ଯେ ଆପଣ ଏଥର ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଉଛନ୍ତି କି ନାହିଁ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଯାଜପୁରରୁ କରାଯିବ। ତେବେ ହିତାଧିକାରୀମାନେ 3 ତାରିଖରୁ 4 ତାରିଖ ଭିତରେ ତାଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଯାଇକି ଏନ୍ପିସିଆଇ ଚେକ୍ କରିପାରିବେ। ଏନ୍ପିସିଆଇ ଚେକ୍ କଲା ପରେ ଯଦି ଆପଣଙ୍କର ଏନ୍ପିସିଆଇ ଲିଙ୍କ୍ ଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଏନ୍ପିସିଆଇଟିକୁ ଲିଙ୍କ୍ କରିନାହାନ୍ତି, ଦେଖନ୍ତୁ, ଏନ୍ପିସିଆଇ ମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ହେଇଥିବା କଥା, ଯାହାକି ଏହାକୁ ଡିବିଟି ଆକ୍ଟିଭ୍ ମଧ୍ୟ କୁହାଯାଉଛି। ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ କରିବାଟା ହେଉଛି ନିହାତି। ଯଦି ଆପଣମାନେ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେନି, ଯାହାକି ଆପଣଙ୍କର ଏଇ ଯେଉଁ ଫେବୃଆରୀ 8 ତାରିଖରେ ଆପଣଙ୍କର ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଟଙ୍କା ଆସିବ, ଏଇ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଇପାରିବେନି।